ନିନ୍ଦା ଓ ତୁଳନା ସବୁବେଳେ କଷ୍ଟଦାୟକ, ପିଲାକୁ ହେଉ ବା ବଡ଼ ଲୋକ ହେଉ। ସବୁବେଳେ ସମସ୍ତେ ଚାହାନ୍ତି ପ୍ରଶଂସା। ପ୍ରଶଂସାଟା ସମସ୍ତଙ୍କୁ ଭଲ ଲାଗେ। ବନ୍ଧୁମାନେ, ବେଳେବେଳେ ଆମେ ଆମ ପିଲାକୁ କ'ଣ କହୁ? ଦେଖ, ପାଖ ପଡ଼ୋଶୀ ଘର ପିଲା ନା ଭଲ ପଢ଼ୁଛି, ଭଲ ଖେଳୁଛି, ଭଲ ନାଚୁଛି, ଭଲ ଗୀତ ଗାଉଛି, ସେ ସବୁଥିରେ ଭଲ, ସେ ଅଲରାଉଣ୍ଡର, ତୁ କାହିଁକି ହେଇପାରୁନୁ? କିନ୍ତୁ ବନ୍ଧୁମାନେ, ଆମ ପିଲାର ବି ତ କିଛି ଭଲ ଗୁଣ ଅଛି ନା? ଯେତେବେଳେ ଆମେ ଏହିପରି ଭାବରେ ତୁଳନା କରୁନା, ଦିନ ଆସିବ ଆମ ପିଲା ବି ଆମକୁ ତା ସାଙ୍ଗସାଥିମାନଙ୍କର ବାପା ମାଆଙ୍କ ସହିତ ତୁଳନା କରିବ। କୁହନ୍ତୁ ତ ବନ୍ଧୁମାନେ, ଏଇଭଳି ପିଲାଙ୍କୁ କହୁଥିବା ପ୍ରତ୍ୟେକ ବାପା ମା ସମସ୍ତେ କ'ଣ ଅଲରାଉଣ୍ଡର? କେବେ ନୁହଁ ନା? ଆମେ ବି କେବେ ସବୁ କାମକୁ ଠିକ୍ ଭାବରେ କରିପାରିବା ନାହିଁ। ଭଗବାନ ସମସ୍ତଙ୍କୁ କିଛି ନା କିଛି ଭଲ ଗୁଣ ଦେଇଛନ୍ତି। ବରଂ ଆମେ ଆମ ପିଲାକୁ ତୁଳନା ନ କରି ତାର କ'ଣ ଭଲ ଗୁଣ ଅଛି, ଆମେ ତାକୁ ପ୍ରଶଂସା କରିବା ଦରକାର। ତାକୁ ଯେତେବେଳେ ଆମେ ପ୍ରଶଂସା କରିବା ନା, କାରଣ ପିଲା ସବୁବେଳେ ଅପେକ୍ଷା କରିଥାଏ ଆମ ପ୍ରଶଂସାକୁ। ମୋ ମା କି ମୋ ବାପା ମୋତେ ଟିକେ କହିଦିଅନ୍ତେନି, ମୋ ପୁଅ ସବୁଠୁ ଭଲ ପୁଅ, ମୋ ଝିଅ ସବୁଠୁ ଭଲ ଝିଅ। ହଁ ବନ୍ଧୁମାନେ, ଆପଣ ବି ଆପଣଙ୍କ ପିଲାଙ୍କୁ ପ୍ରଶଂସା କରନ୍ତୁ। ଦେଖିବେ, ସେ ସେ କାମଟାକୁ ବହୁତ ଭଲ ଭାବରେ କରିନେଇପାରିବ। ଭଲ ହେଇଛି, ପୁରା ସ୍ଲୋ।